ଝାରସୁଗୁଡ଼ା ଜିଲ୍ଲାର ଯଦି ଆମେ ସ୍ଥିତି ଦେଖିବା ଯେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପିପାସରେ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 18,000ରୁ ଉର୍ଦ୍ଧ୍ୱ ଚାଷୀ ସେମାନେ ଧାନ ବିକିବା ପାଇଁ ପିପାସରେ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଆଜି ସୁଦ୍ଧା ମାତ୍ର 16,000 ଚାଷୀ ସେମାନେ ଧାନ ବିକି ପାରିଛନ୍ତି, ଏବଂ ପାଖାପାଖି ଆମ ପାଖରେ ଯାହା ତଥ୍ୟ ଅଛି 2154 ଚାଷୀଙ୍କ ଟୋକନ୍ ଲେପ୍ସ ହେଇଯାଇଛି ଏବଂ ତାକୁ ରିଜେନେରେଟ୍ କରାହେଇନି। ତ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଚଳିତ ବର୍ଷ ଖରିଫରେ ଧାନ କିଣା ବିକା ଅବ୍ୟବସ୍ଥାକୁ ନେଇକରି ଆନ୍ଦୋଳନ ତେଜି ଥିଲା, ଏବଂ ଉପାନ୍ତ ଅଞ୍ଚଳ କଥା କହିବା, ଯଦି କନକତୁରାରେ କହିବା, NH-49କୁ ପାଖାପାଖି 5 ଦିନ ଧରିକରି ଚାଷୀମାନେ ବ୍ଲକ୍ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ, ଏବଂ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନ ଉଠାଇଥିଲେ, ଏବଂ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇଥିଲା ଯେ 31 ମାର୍ଚ୍ଚ ସୁଦ୍ଧା ସମସ୍ତ ଚାଷୀଙ୍କର, ଯେଉଁ ପଞ୍ଜୀକୃତ ଚାଷୀଙ୍କର ଧାନ ଉଠାଯିବ ବୋଲି। କିନ୍ତୁ ଏଥିପାଇଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଚଳିତ ବର୍ଷ ଆମର ଯେଉଁ ଖରିଫ ମାର୍କେଟିଂ ସିଜନ୍ ଅଛି, ଖରିଫ ଋତୁ ପାଇଁ November 1 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲା, ଏବଂ ଆଜି 31 ମାର୍ଚ୍ଚରେ ତାର ଡେଡ୍ଲାଇନ୍ ସରୁଛି, ଆଉ ମାତ୍ର କିଛି ଘଣ୍ଟା ପରେ ଡେଡ୍ଲାଇନ୍ ସରିବ। ତ ଚଳିତ ବର୍ଷ ଯେଉଁ ପିପାସ୍ ଅଛି, ପେଡି ଅଟୋମେସନ୍ ସିଷ୍ଟମ୍ରେ ସମଗ୍ର ରାଜ୍ୟର କଥା ଯଦି ଆମେ ଦେଖିବା, 1449,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁ ଭେରିଫାଏ କରିଥିଲେ, ଭେରିଫାଏ ସଂଖ୍ୟା ହେଉଛି 1472,000। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ସୁଦ୍ଧା ମାତ୍ର 11,92,000 ଚାଷୀଙ୍କର ଧାନ କିଣା ଯାଇଛି, ଏବେ ବି 2,80,000 435 ଚାଷୀଙ୍କର ଧାନ କିଣା ଯାଇନି। ଗୋଟିଏ ପଟେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ କଥା କୁହନ୍ତୁ କିମ୍ବା ବିଧାନସଭା ବାହାରେ ସେ କହୁଛନ୍ତି ଯେ 31 ମାର୍ଚ୍ଚ ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣାଯିବ, କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନବାସୀ ସୃଷ୍ଟି କରୁଛି, ମାତ୍ର 16 ଘଣ୍ଟା ସମୟ ବାକି ଅଛି, 2,80,000 ଚାଷୀଙ୍କର ଧାନ କିଣାଯିବ କି? ସବୁଠୁ ବଡ଼ କଥା ହେଲା, ଯଦି ଆମେ ସମଗ୍ର ରାଜ୍ୟର ସ୍ଥିତି ଦେଖିବା, ତ ଗୋଟିଏ ଚାଷୀ ପାଖାପାଖି 53 କ୍ୱିଣ୍ଟାଲ ଧାନ ସେମାନେ ସରକାରକୁ ବିକୁଛନ୍ତି, ତ ଯେଉଁ 2,80,000 ଚାଷୀ ରହିଛନ୍ତି, ତ ପାଖାପାଖି 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସରକାର କିଣିବା କଥା। ତ ଆମେ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ 2,80,000 ଚାଷୀଙ୍କର 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ବି ତାଙ୍କ ଘରେ ପଡ଼ି ରହିଛି। ଏଇଟା ରହିଲା ତ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା, ଯେହେତୁ ଚଳିତ ବର୍ଷ ବମ୍ପର କ୍ରପ୍ ହେଇଛି, ତ ଅନେକ ଜାଗାରେ ଚାଷୀମାନେ ସେମାନେ ତାଙ୍କ ଧାନ ବିକି ପାରୁନାହାନ୍ତି, ମିଡିଲ୍ ମ୍ୟାନ୍କୁ ବିକୁଛନ୍ତି। ତ ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ ରହିଛି ଝାରସୁଗୁଡ଼ାର ଜିଲ୍ଲାର ସ୍ଥିତି, ତାଙ୍କ ସହିତ ସିଧାସଳଖ କଥା କହିବା। ଆଜ୍ଞା, ଝାରସୁଗୁଡ଼ାରେ ଏ ଚାଷୀ ଅସନ୍ତୋଷ ନେଇକରି ଅନେକ ଥର ଆନ୍ଦୋଳନ ହେଲା, ପ୍ରଶାସନ ପ୍ରତିଶ୍ରୁତି ଦେଲା ଯେ 31 ମାର୍ଚ୍ଚ ସୁଦ୍ଧା ସବୁ ଧାନ ଉଠାଯିବ ବୋଲି, ଆଉ 16 ଘଣ୍ଟା ପରେ ଡେଡ୍ଲାଇନ୍ ସରୁଛି, କ'ଣ କହିବେ? ପ୍ରକୃତରେ ସରକାରଙ୍କର ଆନ୍ତରିକତା ନାହିଁ କି ଚାଷୀଙ୍କ ପ୍ରତି? ଆଜ୍ଞା, ମୁଇଁ ବି ଗୋଟେ ଛୋଟ ଚାଷୀ ହେଁ, ତାଲପଟିଆ ର ଚାଣ୍ଟାଙ୍ଗରପାଲିର ମୁଇଁ ଚାଷୀ ହେଁ, ଗୋଟେ କ୍ଷୁଦ୍ର ଚାଷୀ। ମୋର ବି କୋଟା ଟୋକନ୍ଟା ଲ୍ୟାପ୍ସ ହେବାର ଉପରେ ଥିଲା, ବହୁତ କାକୁତି ମୁନୁଥିଲି, ଗୋଡ଼ ହାତ ଧରିକରି ଯେତେବେଳେ CSO ଆଉ ଆମର ସେକ୍ରେଟେରୀ ପ୍ୟାକ୍ସର ସେକ୍ରେଟେରୀକେ କରିଲି ବେଲେ ରାତିର 11 ବଜେ ମୋତେ ତାର ମାନେ ରସିଦ କାଟିଲେ, ଆଉ ମୋର 63 କ୍ୱିଣ୍ଟଲ ଜାଗା ଥି 10-13 କ୍ୱିଣ୍ଟଲ କାଟି ଦେଇକରି 50 କ୍ୱିଣ୍ଟଲର ତାର ମାନେ ମୋତେ ନେଲେ ଧାନ। ଧାନ କହିବାର କଥା ଯେଉଁ ଆପଣ 63 କ୍ୱିଣ୍ଟଲ ପାଇଁ ଯେଉଁ ରେଜିଷ୍ଟ୍ରେସନ ହେଇଥିଲା ପିପାସରେ, ତ 63 କ୍ୱିଣ୍ଟଲ ବଦଳରେ ମାତ୍ର 50 କ୍ୱିଣ୍ଟଲ ନେଇଛନ୍ତି, ବାକି 13 କ୍ୱିଣ୍ଟଲ ଆପଣ କେମିତି କଲେ? ବୋଲେ ସେ ହେଇଟା ତ କଥା କହୁଛେ ଆଜ୍ଞା, ମୋର ଖାଲି ଏଇଟା ମୋର କଥା ନୁହେଁ ଆଜ୍ଞା, ପୁରା ଝାରସୁଗୁଡ଼ା ଜିଲ୍ଲାର ଯେନ୍ ଚାଷୀ ଅଛନ୍, ସବୁ ଚାଷୀ ଯେନ୍ ମାନେ ପୁରା 17,000 ଚାଷୀ ଯେନ୍ ରେଜିଷ୍ଟ୍ରେସନ ହେଇଛନ୍, ସେ 17,000 ଚାଷୀଙ୍କର ଇ ଦୁର୍ଦ୍ଦଶା ହେ। ଯେତ୍କି ସରକାର ତ ଯାହା ଟୋକନ୍ ସିଷ୍ଟମ୍ କଲେ, ଟୋକନ୍ ସିଷ୍ଟମ୍ଟା ପୁରା ଟୋଟାଲ ଫେଲିଓର ହେ। ସରକାର ଯେତ୍କି ଆମର ଧାନ ପ୍ରଡକ୍ସନ ହଉଛେ, ତାର ସେ ହିସାବରେ ଟୋକନ୍ ଆମକେ ମିଲବାର ନାହିଁ। ଆମର ନେ ଧାନ ଏତକା ବୋଲକା ପଡ଼ୁଛେ, ଧାନ ଆମେ ବାହାରେ ବିକି ନେଇ ପାରୁ। ଧାନ ମିଲ୍କେ ଯଦି ଆମେ ଧାନ ବିକି ଯାଉଛୁ ବେଲେ ସେନେ ସେମାନେ କହୁଛନ୍ ଯେ ତୁମର କଟନୀ ଛଟନି ହେବା, ତୁମେ ଏଖେନ୍ ଦିଅନି, ପଇସା ହେଉଛେ, ଅଭାବୀ ବିକ୍ରି ଚାଲିଛେ। ଆଉ ଯଦି ନାଇଁ ବିକିଲେ ମରଲୁ, ବିକିଲେ ମରଲୁ, ବାହାରି ମାନେ ଦୁର୍ଦ୍ଦଶାରେ ଅଛୁ। ଆଉ କଥା ଅଛି ଯେ ସରକାର ଇ ଯେନ୍ ତ୍ରୁଟିପୂର୍ଣ୍ଣ ଟୋକନ୍ ସିଷ୍ଟମ୍ଟା ଯେତେ ଦିନ ତକ୍ ମାନେ ନେଇ ଉଠାବେ, ସେତେ ଦିନ ତକ୍ ଚାଷୀକେ ତାର ମାନେ ଟଣ୍ଟି ଚିପିକିରି ମାରବାର ସଙ୍ଗେ ସମାନ ହଉଛେ। ଆଉ ଆମେ ତିଲ ତିଲ କରି ମରୁଛୁ, ଚାଷୀମାନେ ତିଲ ତିଲ କରି ମରୁଛୁ। ଆଉ ଏଥିରେ ମାନେ ତାଙ୍କର ଯେନ୍ ଚାଲିଛେ ସାଟ ଗାଁଟ, ତାର ମାନେ CSO ଅଫିସ, ମିଲର ଏବଂ ସରକାରଙ୍କର, ସେଥିରେ ମାନେ ମଜା କରୁଛନ୍, ଏମାନେ କଟନି ଛଟନି କରୁଛନ୍, ଭାଗ ମଟା କରୁଛନ୍, କାଣା କରୁଛନ୍ କେ ଜିନିଷ ଆଜ୍ଞା, ଆମେ ଏତେ ଭିତରକେ ତ ଢୁକି ନାଇଁ ପାରବାର, କିନ୍ତୁ କିଛି ତ ଗୋଟେ ଅଛେ। ତେଣୁ କରିକିରି ଆମେ ନିନ୍ଦା କରୁଛୁ, ସରକାର ଏ ଟୋକନ୍ ସିଷ୍ଟମ୍ଟାକେ ପୁରା ପୂର୍ଣ୍ଣ ଭାବରେ ବନ୍ଦ କରୁନ୍, ଏବଂ ତୃଣମୂଳ ସ୍ତରରେ ଯାହାର ଯେତିକି ପ୍ରଡକ୍ସନ୍ ଅଛେ, ସେ ପ୍ରଡକ୍ସନ୍ ହିସାବରେ ସର୍ଭେ କରିକିରି ହଉ କିମ୍ବା ତାର ଅଲଗା ସିଷ୍ଟମ୍ ବନେଇକରି ହଉ, ଚାଷୀକେ
तार पैसा केन्दा पहुंची जीवा तार घर केन्दा धान उठवा तार गाँव में जनता धान उठवा से व्यवस्था जदि करबे बेले चासी मरबे न त चासी के माने मारी दउछन आ तिल तिल करी मारछ जेहेतु विभागीय मंत्री रणेन्द्र प्रताप स्वाई कहते प्रत्येक पंजीकृत चाषी को धान किणा किंतु आम पाखे जहाँ तथ्य अच्छी 280,435 वर्तमान भी से धान बिकि पारि ना तो आउ मात्र 16 घंटा हाथ में समय रहा तो सरकार किणवे बोली आप आशावादी अच्छा कि आज्ञा सरकार तो यहाँ ठगुछन आज्ञा चाषी मान सब ठगुछन ठगते आसीछन चाषी को मारुछन जदि सरकार जदि दृढ़ मनोबल अच्छे जदि आंतरिकता अच्छे बेले आज न आम दाबी करुचु चाषी मान तरफ मुझे दाबी करुचे जे आज न से इतार नोटिस नोटिफिकेशन बाहर करूँ आउ आउ एक्सटेंड करूँ ना चाषी मरी जिबे निश्चित भाव निवेदिता झारसुगुड़े चाषी भितर तो गोटे असंतोष लग रही तो सबुत बड़ कथा है जेहेतु विभाग मंत्री रणेन्द्र प्रताप स्वाई गोटे भास्पोर्ट मारुचे गत बर्ष चलित बर्ष बेसी धान किणा जाए।